ବିଶ୍ୱସ୍ତରରେ ଅନେକାଂଶରେ ବୃଦ୍ଧି ପାଇବାରେ ଲାଗିଛି ତାପମାତ୍ରାର ସ୍ତର। ଏଣେ ଦ୍ରୁତ ଜନସଂଖ୍ୟା ବୃଦ୍ଧି ଓ ତାପାୟନ ଯୋଗୁଁ ବିଶ୍ୱର ଅନେକ ସହରାଞ୍ଚଳରେ ବଢ଼ିବାରେ ଲାଗିଛି ସ୍ୱାସ୍ଥ୍ୟ ସମସ୍ୟା। ଏହା ସହିତ ଗ୍ରାମାଞ୍ଚଳରୁ ଚାଲିଯାଉଥିବା ଗରିବମାନଙ୍କୁ ସମ୍ମୁଖୀନ କରିବାକୁ ପଡ଼ୁଛି ନାହିଁ ନଥିବା ସମସ୍ୟା। ବିଶ୍ୱ ଜନସଂଖ୍ୟାର ଏକ ଚତୁର୍ଥାଂଶ ଲୋକ ବଢ଼ୁଥିବା ତାପମାତ୍ରା ଯୋଗୁଁ ପ୍ରଭାବିତ ହେବା ନେଇ ଏକ ରିପୋର୍ଟ ପ୍ରକାଶ କରିଛି ନ୍ୟାସନାଲ ଏକାଡେମୀ ଅଫ୍ ସାଇନ୍ସ। ଗତ କିଛି ଦଶନ୍ଧି ମଧ୍ୟରେ କୋଟି କୋଟି ଲୋକ ଗ୍ରାମାଞ୍ଚଳ ଛାଡ଼ି ସହରାଞ୍ଚଳକୁ ଚାଲି ଯାଉଛନ୍ତି। ସହରମାନଙ୍କରେ ସବୁଜିମାନ ଅଭାବ ଓ ଉତ୍ତପ୍ତ ପରିବେଶ ସେମାନଙ୍କ ନିମିତ୍ତ ନକାରାତ୍ମକ ସାବ୍ୟସ୍ତ ହୋଇଛି। 1983 to 2016 ମଧ୍ୟରେ ବିଶ୍ୱର 13,000 ଅଧିକ ସହରରେ ଦୈନିକ ତାପମାତ୍ରା ଓ ଆର୍ଦ୍ରତାରେ ଅନେକାଂଶରେ ବୃଦ୍ଧି ଘଟିଥିବା ଏହି ରିପୋର୍ଟରେ ପ୍ରକାଶ ପାଇଛି। ଏହିସବୁ ସହରରେ ହାରାହାରି ତାପମାତ୍ରା 30 ଡିଗ୍ରୀ ସେଲସିୟସ୍ ରହିଛି। ବିଗତ 30 ବର୍ଷର ଦୈନିକ ତାପମାତ୍ରା ରେକର୍ଡକୁ ବୈଜ୍ଞାନିକମାନେ ତର୍ଜମା କରିଥିଲେ। କଲମ୍ବିଆ ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ ଆର୍ଥ ଇନଷ୍ଟିଚ୍ୟୁଟ୍ର ଗବେଷକଙ୍କ କହିବାନୁଯାୟୀ ତାପମାତ୍ରା ବୃଦ୍ଧି ଯୋଗୁଁ ରୋଗ ପରିମାଣ ବଢ଼ିବା ସହିତ ମୃତ୍ୟୁ ହାର ମଧ୍ୟ ବୃଦ୍ଧି ପାଇଛି। ଏଥିସହିତ ଲୋକଙ୍କର କାମ କରିବାର ସାମର୍ଥ୍ୟ ମଧ୍ୟ କେତେକାଂଶରେ ହ୍ରାସ ପାଇଛି, ଫଳରେ ଲୋକଙ୍କ ଆୟ କମିବାରୁ ଅର୍ଥନୈତିକ ସମସ୍ୟା ସୃଷ୍ଟି ହେଉଛି। ଜନସଂଖ୍ୟା ବୃଦ୍ଧି ଏହିସବୁ ସମସ୍ୟାକୁ ଅଧିକ ଗୁରୁତର କରିଛି। ସବୁଠାରୁ ଅଧିକ କ୍ଷତି ବାଂଲାଦେଶର ଢାକା ସହରରେ ଘଟିଛି ବୋଲି ଏହି ରିପୋର୍ଟରେ ଦର୍ଶାଯାଇଛି। ତେବେ ଢାକା ସହରରେ ଜନସଂଖ୍ୟା 1983 40 ଲକ୍ଷ ଥିବାବେଳେ ବର୍ତ୍ତମାନ ଏହି ସଂଖ୍ୟା 2,20,000 ପହଞ୍ଚିଛି। ସାଂଘାଇ, ଦୁବାଇ, ହାନୋଇ, କୁଏତ, ବାଗଦାଦ ସହର ସମେତ ଭାରତ ପାକିସ୍ତାନର ଅନେକ ସହରରେ ଏହି ସମାନ ବିପଦର ସମ୍ମୁଖୀନ ହେଉଛନ୍ତି ଅନେକ ଲୋକ। ଏଣେ ଭାରତର କୋଲକାତା, ମୁମ୍ବାଇରେ ଏହି ସମସ୍ୟା ଅତ୍ୟନ୍ତ ଗୁରୁତର ହେଲାଣି ବୋଲି ରିପୋର୍ଟରେ ଦର୍ଶାଯାଇଛି। ତେବେ ଏହିସବୁ ସହରରେ ଗରିବମାନେ ଅଧିକରୁ ଅଧିକ ସମସ୍ୟାର ସମ୍ମୁଖୀନ ହେଉଥିବା ଦର୍ଶାଯାଇଛି। ନ୍ୟୁୟର୍କ ସ୍ଥିତ କଲମ୍ବିଆ ବିଶ୍ୱବିଦ୍ୟାଳୟ, ୟୁନିଭର୍ସିଟି ଅଫ୍ ଆରିଜୋନା, ୟୁନିଭର୍ସିଟି ଅଫ୍ କ୍ୟାଲିଫର୍ଣ୍ଣିଆର ଗବେଷକମାନେ ଏହି ଗବେଷଣା କରିଛନ୍ତି। ତେବେ ଏହି ତାପମାତ୍ରା ବୃଦ୍ଧି ପ୍ରତ୍ୟକ୍ଷ ଓ ପରୋକ୍ଷ ରୂପରେ ଯେ କେବଳ ପ୍ରାକୃତିକ ବିପର୍ଯ୍ୟୟର କାରଣ ପାଲଟିଛି ତାହା ନୁହେଁ, ବରଂ ପାଲଟିଛି ମନୁଷ୍ୟର ଶାରୀରିକ, ମାନସିକ ତଥା ଆର୍ଥିକ ଅସ୍ୱଚ୍ଛଳତାର ଏକ ମୁଖ୍ୟ କାରଣ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।